ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କର ଜ୍ଞାନର ଭଣ୍ଡାରକୁ ଦ୍ୱିଗୁଣିତ କରିବା ପାଇଁ, ଆପଣଙ୍କର ଆଇକ୍ୟୁ ଲେଭେଲକୁ ବୃଦ୍ଧି କରିବା ପାଇଁ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଜେନେରାଲ ନଲେଜର କିଛି ଇଣ୍ଟରେଷ୍ଟିଂ ଜିକେ। ଆଉ ଏଇଭଳି ଇଣ୍ଟରେଷ୍ଟିଂ ଜିକେର ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବା ପାଇଁ ସମସ୍ତଙ୍କୁ ଅନୁରୋଧ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ଥିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ମହିଳା ସୁଲତାନ କିଏ ଥିଲେ? ଭାରତର ପ୍ରଥମ ମହିଳା ସୁଲତାନ କିଏ ଥିଲେ? ତ ଏହାର ଆନ୍ସର ହେଉଛି, ଭାରତର ପ୍ରଥମ ମହିଳା ସୁଲତାନ ହେଉଛି ରେଜିଆ ସୁଲତାନା। ପରବର୍ତ୍ତୀ ପ୍ରଶ୍ନ, ଏସିଆର ସବୁଠାରୁ ଲମ୍ବା ସୁଡ଼ଙ୍ଗ କେଉଁଠାରେ ରହିଅଛି? ଏସିଆର ସବୁଠାରୁ ଲମ୍ବା ସୁଡ଼ଙ୍ଗ। ତ ଏହାର ଉତ୍ତର ହେଉଛି, ଜାପାନରେ ଏସିଆର ସବୁଠାରୁ ଲମ୍ବା ସୁଡ଼ଙ୍ଗ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଭୋଜପୁରୀ କେଉଁ ଦେଶର ଭାଷା ଅଟେ? ଭୋଜପୁରୀ କେଉଁ ଦେଶର ଭାଷା ଅଟେ? ତ ଏହାର ଉତ୍ତର ହେଉଛି, ଭୋଜପୁରୀ ମରିସସର ଭାଷା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ବ୍ରିଟେନ କାହାକୁ କୁହାଯାଏ? ଦକ୍ଷିଣର ବ୍ରିଟେନ କାହାକୁ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି, ନ୍ୟୁଜିଲ୍ୟାଣ୍ଡକୁ ଦକ୍ଷିଣର ବ୍ରିଟେନ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାପ ସବୁଠାରୁ ଅଧିକ ବିଷଧର ହୋଇଥାଏ? କେଉଁ ସାପ ସବୁଠାରୁ ଅଧିକ ବିଷଧର ଅଟେ? ତ ଏହାର ଉତ୍ତର ହେଉଛି କିଙ୍ଗ କୋବ୍ରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ ରୂପେ ମାନାଯାଇଥାଏ? କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ ରୂପେ ମାନାଯାଇଥାଏ? ତ ଏହାର ଉତ୍ତର ହେଉଛି ପାରା। ପାରାକୁ ଶାନ୍ତିର ପ୍ରତୀକ ରୂପେ ମାନାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃକ୍ଷର କାଠର ମୂଲ୍ୟ ସୁନାଠାରୁ ବି ଅଧିକ ହୋଇଥାଏ? କେଉଁ ବୃକ୍ଷର କାଠର ମୂଲ୍ୟ ସୁନାଠାରୁ ବି ଅଧିକ ମୂଲ୍ୟବାନ ହୋଇଥାଏ? ତ ଏହାର ଆନ୍ସର ହେଉଛି ଲାଲ ଚନ୍ଦନ କାଠ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ଘାସର ନାମ କ'ଣ ଅଟେ? ବିଶ୍ୱର ସବୁଠାରୁ ଲମ୍ବା ଘାସର ନାମ କ'ଣ ଅଟେ? ତ ଏହାର ଉତ୍ତର ହେଉଛି, ବିଶ୍ୱର ସବୁଠାରୁ ଲମ୍ବା ଘାସର ନାମ ବାମ୍ବୋ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଡବ୍ଲ୍ୟୁ ଡବ୍ଲ୍ୟୁ ଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ ଅଟେ? ଡବ୍ଲ୍ୟୁ ଡବ୍ଲ୍ୟୁ ଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ ଅଟେ? ଡବ୍ଲ୍ୟୁ ଡବ୍ଲ୍ୟୁ ଡବ୍ଲ୍ୟୁର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ପରବର୍ତ୍ତୀ ପ୍ରଶ୍ନ, ଆରଟିଓର ଫୁଲ୍ ଫର୍ମ କ'ଣ ଅଟେ? ଆରଟିଓର ଫୁଲ୍ ଫର୍ମ କ'ଣ ଅଟେ? ତ ଆରଟିଓର ଫୁଲ୍ ଫର୍ମ ହେଉଛି ରୋଡ ଟ୍ରାନ୍ସପୋର୍ଟ ଅଫିସ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନ। ତ ପ୍ରଶ୍ନଟି ହେଉଛି, ସ୍ୱାମୀ ସ୍ତ୍ରୀକୁ ଦେଇଥାଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦେଇନଥାଏ, ତାହା କ'ଣ ଅଟେ? ସ୍ୱାମୀ ସ୍ତ୍ରୀକୁ ଦେଇଥାଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦେଇନଥାଏ, ତାହା କ'ଣ ଅଟେ? ତ ଏହି ପ୍ରଶ୍ନର ଉତ୍ତର ହେଉଛି ସରନେମ୍ ବା ଟାଇଟେଲ।